ଉତ୍ତର ପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂହଙ୍କର ପରଲୋକ ହୋଇଛି। ଶନିବାର ରାତିରେ 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଲକ୍ଷ୍ନୌସ୍ଥିତ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ଏବଂ ବିଜେପିର ଏହି ବର୍ଷେ ନେତା 2-2 ଥର ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହାପରେ ସେ ରାଜସ୍ଥାନ ଓ ହିମାଚଳ ପ୍ରଦେଶର ରାଜ୍ୟପାଳ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଥିଲେ। ଅଯୋଧ୍ୟା ରାମ ମନ୍ଦିର ଆନ୍ଦୋଳନରେ ସେ ଜଣେ ବଡ଼ ନେତା ଥିଲେ। ଉତ୍ତରପ୍ରଦେଶ ରାଜନୀତିରେ ତାଙ୍କର ସ୍ୱତନ୍ତ୍ର ସ୍ଥାନ ରହିଥିଲା। ଆପଣମାନେ ସିଧାସଳଖ ବାସଭବନର ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଗତକାଲି ଏ ଖବର ସାରା ଭାରତୀୟ ରାଜନୀତି କୁହନ୍ତୁ ଭାରତକୁ ଶବ୍ଦ କରିଛି, ଯେତେବେଳେ ଜଣେ ଜନନେତାଙ୍କୁ ଭାରତ ହରାଇଛି। 2-2 ଥର ପୂର୍ବତନ ମୁଖ୍ୟମନ୍ତ୍ରୀ ଭାରତୀୟ ରାଜନୀତିରେ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନାଁ। ତେବେ ଯଦି ଦେଖିବା, ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି ଯାହା ଖବର ରହିଛି। ଆଜି ଲକ୍ଷ୍ନୌ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କଲ୍ୟାଣ ସିଂହଙ୍କ ଅନ୍ତିମ ଦର୍ଶନ ମଧ୍ୟ କରିବେ। ଯାହା ସୂଚନା ରହିଛି, ଦିନ 10ଟା ସମୟରେ କଲ୍ୟାଣ ସିଂହଙ୍କ ଘରେ ପ୍ରଧାନମନ୍ତ୍ରୀ ପହଞ୍ଚିବେ। ତ ଯାହା ସୂଚନା ମିଳୁଛି, ପ୍ରଧାନମନ୍ତ୍ରୀ କଲ୍ୟାଣ ସିଂହଙ୍କ ବାସଭବନ ଯିବେ। ଦିନ 10ଟା ସମୟରେ ସେ କଲ୍ୟାଣ ସିଂହଙ୍କ ବାସଭବନରେ ପହଞ୍ଚିବେ। ରକ୍ଷାମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଲକ୍ଷ୍ନୌ ଯିବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଭାରତ ଆଜି ଜଣେ ଜନନେତାଙ୍କୁ ହରାଇଛି। ଭାରତୀୟ ରାଜନୀତିରେ ଏକ ବଡ଼ ନାଁ ଆଜି ଆମ ସହିତ ନାହାନ୍ତି। ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା କଲ୍ୟାଣ ସିଂହଙ୍କର ପରଲୋକ ହୋଇଛି। ଶନିବାର ରାତିରେ 99 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଲକ୍ଷ୍ନୌସ୍ଥିତ SGPGI ହସ୍ପିଟାଲରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ବର୍ତ୍ତମାନ ଆମ ସହିତ ବରିଷ୍ଠ ବିଜେପି ନେତା ଗୋଲକ ମହାପାତ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ନିହାତି କେବଳ ବିଜେପି ପାଇଁ ନୁହେଁ, ଭାରତ ପାଇଁ ନୁହେଁ, ଯଦି ରାଜନୀତି କଥା ଦେଖିବା, ଏକ ବଡ଼ ନାଁ ଆଜି ଆମ ଗହଣରେ ନାହାନ୍ତି। ଯଦି ଦେଖିବା ତାଙ୍କର ବିକାଶମୁଖୀ କାର୍ଯ୍ୟ କଥା କହିବା ବା ତାଙ୍କର ଯେଉଁ ବ୍ୟକ୍ତିତ୍ୱ ରହିଥିଲା, ନିହାତି ଭାବରେ ଭିନ୍ନ ଥିଲା ଅନ୍ୟଙ୍କଠୁ। ଆପଣଙ୍କ ସହିତ ତାଙ୍କର କିଛି ସେମିତି ଆଜି ମନେ ପଡ଼ୁଛି, ସ୍ମୃତି ମନେ ପଡ଼ୁଛି? ଆଜି ହେଉଛି ଆମ ପାଇଁ ଗୋଟିଏ ଦୁଃଖଦ ଦିବସ। ଆଜି ଯୋଉ ଅଯୋଧ୍ୟାରେ ପବିତ୍ର ରାମ ମନ୍ଦିରର କଥା ଆରମ୍ଭ ହେଇଛି, ଏ କଥାର ସୃଷ୍ଟିକର୍ତ୍ତା ଯଦି କାହା ପାଖକୁ ଯାଏ, ସେ ଶ୍ରେୟ କଲ୍ୟାଣ ସିଂହଙ୍କ ପର୍ଯ୍ୟନ୍ତ ଯିବ। ନିଜର ସରକାର ବଞ୍ଚି ରହୁ, ତା ଭୃକ୍ଷେପ ନ କରିକି ରାମଙ୍କ ସ୍ଥାନରେ ରାମଙ୍କର ମନ୍ଦିର ହଉ, ଏଇ ଯୋଉ ନିର୍ଣ୍ଣୟ ସେ ନେଇଥିଲେ ଆଉ ରାମ ଜନ୍ମଭୂମି ଆନ୍ଦୋଳନରେ ନିଜକୁ ଝାସ ଦେଇଥିଲେ, ଯାହା କାରଣରୁ ତାଙ୍କର ବ୍ୟକ୍ତିଗତ ଭାବରେ ମୁଖ୍ୟମନ୍ତ୍ରୀ ପଦ ହରାଇବାକୁ ପଡିଥିଲା, ସରକାରରୁ ଯିବାକୁ ପଡିଥିଲା। ତେଣୁ ଏ ଛୋଟ କଥା ନୁହେଁ, ଦେଶର ଅସ୍ମିତାର ପ୍ରତୀକ ପବିତ୍ର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଅଯୋଧ୍ୟାରେ ରାମ ମନ୍ଦିର ହଉ, ଏଥିପାଇଁ ନିଜ ଜୀବନକୁ ଜଳାଞ୍ଜଳି ଦେଇଥିଲେ, ନିଜର ଶାସନ ଗାଦିକୁ ଛାଡି ଦେଇଥିଲେ। ତେଣୁ ସମ୍ପୂର୍ଣ୍ଣ ଭାବରେ ଅଯୋଧ୍ୟାରେ ରାମ ମନ୍ଦିର ପାଇଁ ନିଜକୁ ସମର୍ପି ଦେଇଥିବା ନେତା ହେଉଛନ୍ତି କଲ୍ୟାଣ ସିଂ। ତେଣୁ ଇଏ ଗୋଟେ ଅନନ୍ୟ ପ୍ରତିଭାର ଅଧିକାରୀ ଥିଲେ। ତାଙ୍କ ସହିତ ଆମେ ଯେତେବେଳେ ଅଯୋଧ୍ୟାରେ ରାମ ମନ୍ଦିରର ଆନ୍ଦୋଳନ ଚାଲୁଥିଲା, ତାଙ୍କ ସହିତ ବାରମ୍ବାର ଦେଖା ହେଇଛୁ। ଭୁବନେଶ୍ୱରରେ 1992 ମସିହାରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସମୟରେ ସେ ଭୁବନେଶ୍ୱର ଆସିଥିଲେ। ବିଶେଷ ଭାବରେ ତାଙ୍କ ସାଙ୍ଗରେ ମୁଁ ଦାୟିତ୍ୱରେ ଥିବା କାରଣରୁ ବହୁତ ସମୟ ରହିବାର ସୁଯୋଗ ପ୍ରାପ୍ତ ହେଇଛି। ଜଣେ ସରଳ, ଆମାୟିକ, ନିଜ ପାଇଁ ଚିନ୍ତା ନ କରୁଥିବା ବ୍ୟକ୍ତି ଥିଲେ। ତେଣୁ ତାଙ୍କର ଆବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଏକ ଦୁଃଖଦ ବିଷୟ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ସମସ୍ତେ ତାଙ୍କର ଆବର୍ତ୍ତମାନରେ ମର୍ମାହତ, ମ୍ରିୟମାଣ। ପ୍ରକୃତରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ବଡ଼ ଦେଶଭକ୍ତଙ୍କୁ ଭାରତ ଆଜି ହରେଇଲା, ଯୋଉଟା ଆମ ସମସ୍ତଙ୍କ ପାଇଁ ଏକ ଅପୂରଣୀୟ କ୍ଷତି। ନିହାତି ଆପଣ ଯେମିତି କହୁଥିଲେ, ଯଦି ଉତ୍ତରପ୍ରଦେଶ କଥା କହିବା, ସେଠି ମଧ୍ୟ ଯଦି ଭାରତୀୟ ଜନତା ପାର୍ଟି ଆଗକୁ ଯାଇଛି, ତାଙ୍କର ମଧ୍ୟ ବଡ଼ ଭୂମିକା ଥିଲା। ଦଳ ପାଇଁ କଥା ଛାଡ଼ନ୍ତୁ, ଦେଶ ପାଇଁ ସେ ସଦାବେଳେ କାମ କରି ଆସୁଥିଲେ, ଯେମିତି ଆପଣ ବି କହୁଛନ୍ତି ସଦାବେଳେ ରାଷ୍ଟ୍ର କଥା ସେ ଆଗରେ ରଖୁଥିଲେ। ନିଜ ବ୍ୟକ୍ତିତ୍ୱ ବା ଦଳଠୁ ଉର୍ଦ୍ଧ୍ୱରେ ସେ ରାଷ୍ଟ୍ର କଥା ଭାବୁଥିଲେ, ଆଉ ତାଙ୍କ ବ୍ୟକ୍ତିତ୍ୱରେ ମଧ୍ୟ ଏ କଥା ସ୍ପଷ୍ଟ ବାରି ହୋଇପଡ଼ୁଥିଲା। ଆପଣ ସାଧାରଣ ଭାବରେ ନେତାମାନଙ୍କୁ ଦେଖିବେ, ନିଜର ଆସନ ବସିବା ପାଇଁ ଗଦି ବସିବା ପାଇଁ ସେମାନେ ସବୁବେଳେ ଚିନ୍ତିତ ଥାଆନ୍ତି।
କିନ୍ତୁ ଇଏ ଆଉ ଜଣେ ମୁଖ୍ୟମନ୍ତ୍ରୀ ଥିଲେ ଯିଏ କେବେ ବି ନିଜର ଆସନ ନିଜର ଗଦି ବଞ୍ଚିବା ପାଇଁ ଚେଷ୍ଟା କରିନାହାନ୍ତି। ତାଙ୍କର ଚେଷ୍ଟା ଏ ଦେଶର ଅସ୍ମିତା, ଦେଶର ଏକତା, ଦେଶର ଅଖଣ୍ଡତା, ୟା ପାଇଁ ନିଜର ସମସ୍ତ ପ୍ରକାରର ଜଳାଞ୍ଜଳି ସେ ନିଜକୁ ଦେଇଥିଲେ, ଯୋଉଟା ସବୁଠୁ ଗୋଟିଏ ବଡ଼ ଉଲ୍ଲେଖନୀୟ ବିଷୟ ଜଣେ ନେତାଙ୍କ ବିଷୟରେ ଏ ଦେଶ ଭିତରେ, ଯାହା ବିରଳ। ତେଣୁ ସେ ସବୁବେଳେ ଦମସ୍ୟ ଆମ ପାଖରେ ହେଇକି ରହିବେ, ଏଥିରେ କୌଣସି ସନ୍ଦେହ ନାହିଁ। ନିହାତି, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ିଥିଲେ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର। ତେବେ କଲ୍ୟାଣ ସିଂ, ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସିଧା ସଳଖ ଚିତ୍ର ଦେଖିପାରୁଛନ୍ତି। ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚୁଛନ୍ତି, ନେତା ପହଞ୍ଚୁଛନ୍ତି, ଆଉ କିଛି ସମୟରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଠାରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ କଲ୍ୟାଣ ସିଂଙ୍କ ବିଷୟରେ ଯଦି ଆମେ କହିବା, କଲ୍ୟାଣ ସିଂ ଅନ୍ୟ ରାଜନେତା ଠାରୁ ଅନେକ ଗୁଣରେ ଭିନ୍ନ ଥିଲେ। ଆପଣମାନେ ରାଜନୀତି କ୍ଷେତ୍ରରେ ଅନେକ ରାଜନୈତିକ ନେତା ଦେଖିଥିବେ, ସାଧାରଣ ଭାବେ ରାଜନେତାମାନଙ୍କର ପ୍ରତିବଦ୍ଧତା ଅଭାବ ରହିଥାଏ, ସେମାନେ ଯାହା କହିଥାନ୍ତି ତାକୁ କରିବା ପାଇଁ ସେତେ ତତ୍ପରତା ଦେଖାଇନଥାନ୍ତି, କିନ୍ତୁ ଏହା ପଛରେ ଅନେକ କାରଣ ଥାଇପାରେ। କିନ୍ତୁ ଯଦି ଦେଖିବା କଲ୍ୟାଣ ସିଂଙ୍କ କଥା ଦେଖିବା, ସେ ନିହାତି ଭାବରେ ଅନ୍ୟ ରାଜନେତାଙ୍କ ଠାରୁ ଭିନ୍ନ ଥିଲେ। ରାଷ୍ଟ୍ର କଥାକୁ ସେ ସବୁଠୁ ଅଧିକ ଗୁରୁତ୍ୱ ଦେଉଥିଲେ, ଗାଦି ବଞ୍ଚାଇବା ପାଇଁ ନୁହେଁ ବା ନିଜ ପାଇଁ ନୁହେଁ, ନିଜ ଦଳ ପାଇଁ ନୁହେଁ, ରାଷ୍ଟ୍ର କଥାକୁ ସେ ସବୁବେଳେ ଆଗରେ ରଖୁଥିଲେ। ସେଇଥିପାଇଁ ସେ ବର୍ତ୍ତମାନ ଅନ୍ୟ ନେତାଙ୍କ ଠାରୁ ଭିନ୍ନ ଥିଲେ, ଯାହା କୁହାଯାଉଛି କେବଳ ଦଳ ପାଇଁ ନୁହେଁ, ଭାରତ ପାଇଁ ଏକ ବଡ଼ ଏବଂ ଅପୂରଣୀୟ କ୍ଷତି। ତାଙ୍କ ଭଳି ଜଣେ ରାଷ୍ଟ୍ରନେତାଙ୍କୁ ଆଜି ଦେଶ ହରାଇଛି। ଯଦି ଦେଖିବା, ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ାଇଛନ୍ତି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆଜି ଦେଶ ଜଣେ ବଡ଼ ରାଜନେତା ରାଷ୍ଟ୍ରଭକ୍ତଙ୍କୁ ହରାଇଲା। ବିଲକୁଲ, କଲ୍ୟାଣ ସିଂ ହେଉଛନ୍ତି ସେହି ନେତା ଯିଏକି ଆପଣଙ୍କର ଭାରତୀୟ ଜନତା ପାର୍ଟିକୁ ଉତ୍ତର ପ୍ରଦେଶରେ ଗୋଟେ ଦୃଢ଼ ମୂଳଭିତ୍ତି ଦେବାର ତାହାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଏବଂ ଆମେ ଦେଖିଛେ ଯେ ତାଙ୍କୁ ଅଧିକାଂଶ ସମୟରେ ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା ଯୋଉମାନେ ହିନ୍ଦୁତ୍ୱକୁ ଭଲ ପାଆନ୍ତି, ସମସ୍ତେ ତାକୁ ହିନ୍ଦୁ ହୃଦୟର ସମ୍ରାଟ ବୋଲି ଅଭିହିତ କରିଥାନ୍ତି। ଏବଂ ତାଙ୍କର ସିଏ ଜଣେ ଏମିତି ନେତା ଥିଲେ ଯାହାଙ୍କର ତୃଣମୂଳ ସ୍ତରରେ ଗୋଟେ ପରିଚିତି ରହିଥିଲା, ଆଦୃତି ରହିଥିଲା ଏବଂ ଜନପ୍ରିୟତା ରହିଥିଲା। ତ ତାଙ୍କର ନିଧନରେ, ତାଙ୍କର ବିୟୋଗରେ ଏଇଟା ଗୋଟେ ବିଶେଷ କରିକି ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ବଡ଼ କ୍ଷତି ପହଞ୍ଚିଛି। ଏବଂ ଯେଉଁମାନେ ଯୋଉଟେ ହିନ୍ଦୁତ୍ୱରେ ବିଶ୍ୱାସ କରୁଥିବା ଲୋକମାନଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି ହେଇଛି। ଏବଂ ଆପଣ ଦେଖିବେ ଯେ ତାଙ୍କର ଗ୍ରାସରୁଟ୍ସରେ ଏତେ ମାନେ ଗୋଟେ ତୃଣମୂଳ ସ୍ତରରେ ତାଙ୍କର ଏତେ ଗୋଟେ ଦବଦବା ରହିଥିଲା ଯେ ସବୁବେଳେ ଉତ୍ତରପ୍ରଦେଶର ଲୋକ ତାଙ୍କ ସହିତ ରହିଥିଲେ। ଏବଂ ସେ ଉତ୍ତରପ୍ରଦେଶର ଗୋଟେ ଯେଉଁ କେତେକ ତୁଙ୍ଗ ନେତାମାନଙ୍କ ଅଛନ୍ତି ଯେଉଁମାନଙ୍କର ଯେଉଁଟା କଥା ମାସ୍ ଆପିଲ୍ ରହିଥିଲା, ଲୋକମାନଙ୍କ ମନକୁ ଛୁଇଁ ଯିବାର ଯାହାଙ୍କର ଗୋଟେ ଚାରିସ୍ମାଟିକ୍ ପର୍ସନାଲିଟି ରହିଥିଲା, ସିଏ ହେଉଛନ୍ତି କଲ୍ୟାଣ ସିଂ। ତାଙ୍କର ନିଧନ ଆପଣ ଦେଖିବେ ସେ ଅନେକ ସମୟରେ ତାଙ୍କର ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତାଙ୍କ ସହିତ ମତଭେଦ ହେଇଛି, କିନ୍ତୁ ତାଙ୍କର ଯୋଉ ରହିଥିଲା ପରିଚିତି, ତାଙ୍କର ଯୋଉ ଆଦୃତି କି ତାକୁ ସ୍ୱୀକାର କରିବାକୁ ଯାଇକିରି ଆପଣଙ୍କର ପରବର୍ତ୍ତୀ ଅବସ୍ଥାରେ ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନେ ତାଙ୍କୁ ପୁଣି ଦଳକୁ ଫେରାଇ ଆଣିଥିଲେ। ଏବଂ ତାଙ୍କୁ ଆପଣଙ୍କର ହିମାଚଳ ପ୍ରଦେଶ ଏବଂ ରାଜସ୍ଥାନ ଭଳି ଏବଂ ଗୁରୁତ୍ୱପୂର୍ଣ୍ଣ ରାଜ୍ୟରେ ତାଙ୍କୁ ଗଭର୍ଣ୍ଣର ଭାବରେ ତାଙ୍କୁ ଅଭିଷିକ୍ତ କରାଇଥିଲେ। ତ ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଏକ ନେତାଙ୍କର ଦେହାନ୍ତ ହେଉଛି, ଏଭଳି ଏକ ନେତାଙ୍କର ନିଧନ ହେଉଛି, ଆମେ କହିପାରିବା ଯେ ଏଇଟା ଉଭୟ ଆପଣଙ୍କର ଭାରତୀୟ ଜନତା ପାର୍ଟି ପାଇଁ କ୍ଷତି, ଆପଣଙ୍କର ଉତ୍ତରପ୍ରଦେଶ ପାଇଁ କ୍ଷତି, ସମଗ୍ର ହିନ୍ଦୁ ସମାଜ ପାଇଁ କ୍ଷତି ଏବଂ ସମଗ୍ର ଭାରତ ବର୍ଷ ପାଇଁ ଗୋଟେ ଅପୂରଣୀୟ କ୍ଷତି ଆମେ କହିପାରିବା। ନିହାତି, ଶ୍ରୀଯୁକ୍ତ ସାହୁ, ଯେମିତିକି ରାମ ମନ୍ଦିର କଥା କହିବା, ବିଜେପି କଥା କହିବା ଏବଂ ଭାରତୀୟ ରାଜନୀତିରେ ମଧ୍ୟ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯଦି ଖାସ କରି ନଜର ପକାଇବା, ଯଦି ରାମ ମନ୍ଦିର କଥା କହିବା ବା ବିଜେପିର ଯେଉଁ ଉତ୍ତରପ୍ରଦେଶରେ ଆଗକୁ ବଢ଼ିବା ଏବଂ ବିଜେପିକୁ ନେଇକି ତାଙ୍କର ଯେଉଁ ଭୂମିକା ରହିଥିଲା ତାକୁ କିଭଳି ଦେଖୁଛନ୍ତି? ଭାରତୀୟ ଜନତା ପାର୍ଟି ଯେତେବେଳେ ଭାରତୀୟ ରାଜନୀତିରେ ନିଜର ଅଭ୍ୟୁତ୍ଥାନ ପଥରେ ଥିଲା, ସେହି ସମୟରେ ପ୍ରଥମ ଆପଣଙ୍କର ଉତ୍ତରପ୍ରଦେଶରୁ ହିଁ ତାର ମୂଳଭିତ୍ତି ସ୍ଥାପନ ହେଇଥିଲା। 90 ଦଶକର ପ୍ରାରମ୍ଭରେ 1992 ବେଳକୁ ଯେତେବେଳେ ରାମ ଜନ୍ମଭୂମି ବାବ୍ରି ମସଜିଦ ବିବାଦ ଶୀର୍ଷରେ ଥିଲା, ସେହି ସମୟରେ ଆପଣ ଦେଖିବେ ଆପଣଙ୍କର ଯେତେବେଳେ କର ସେବକମାନେ 1992 December 6 ଯେତେବେଳେ ଆପଣଙ୍କର ବିବାଦୀୟ ବାବ୍ରି ମସଜିଦ ରାମ ଜନ୍ମଭୂମି ସ୍ଥାନରେ ପହଞ୍ଚିଲେ, କର ସେବା ଆରମ୍ଭ ହେଲା, ସେହି ସମୟରେ ମୁଖ୍ୟମନ୍ତ୍ରୀ ଥିଲେ କଲ୍ୟାଣ ସିଂ। ଏବଂ
ସେତେବେଳେ ଯେତେବେଳେ ତାଙ୍କୁ କଲ୍ୟାଣ ସିଂଙ୍କର ରାଜତ୍ୱ ସମୟରେ ସେଇ ସମୟରେ କରସେବକ ମାନେ ଯାଇକରି ସେ ଯୋଉ ବାବ୍ରି ମସଜିଦର ଯୋଉ ଡିମୋଲିସନ ହେଇଥିଲା ସେଥିରେ ଗୋଟେ ପ୍ରମୁଖ ଯେତେବେଳେ ଭୂମିକା ନିର୍ବାହ କରୁଥିଲେ ସେଇ ସମୟରେ ଆପଣ ଦେଖିବେ ତାଙ୍କୁ କୁହାଗଲା ଯେ କରସେବକ ମାନଙ୍କୁ ଆପଣ ଦମନ କରନ୍ତୁ ଗୁଳି କରନ୍ତୁ ସେ କହିଲେ କୌଣସି ଗୋଟେ ରାମଭକ୍ତ ଉପରେ ମୁଁ ଗୁଳି ଚଳେଇ ପାରିବି ନାହିଁ ଏବଂ ତାଙ୍କର ସେତେବେଳର ସେଇ ଯୋଉ ସମାଲୋଚନା ନିରବ ଦର୍ଶକ ରହିବା ଯୋଉ ସମୟରେ ଗୋଟେ ବିବାଦୀୟ ଷ୍ଟ୍ରକ୍ଚରକୁ ଆପଣଙ୍କର ସେଇଠି ଡିମୋଲିସ କରିଦିଆଯାଉଛି ଧ୍ୱଂସ କରାଯାଉଛି ସେ ସମୟରେ ତାଙ୍କ ସରକାର ଯୋଉଭଳି କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବା କଥା ତାହା କରାଗଲାନି ବୋଲି ଅଭିଯୋଗ କରାଗଲା ଏବଂ କୁହାଗଲା ଯେ ଆପଣଙ୍କର କଲ୍ୟାଣ ସିଂ ଯାଦବ ଗୋଟେ ନିରବ ଦର୍ଶକ ହେଇକି ରହିଲେ ତ ଏତେ ସମାଲୋଚନା ହେଲା ଦେଶବ୍ୟାପୀ ଏବଂ ବିଶ୍ୱବ୍ୟାପୀ ଯାହାଫଳରେ ତାଙ୍କୁ ପଦତ୍ୟାଗ କରିବାକୁ ପଡିଥିଲା ଏବଂ ସେ ସେତେବେଳେ କହିଥିଲେ ଯେ ରାମ ଜନ୍ମଭୂମି ନିର୍ମାଣ ଆପଣଙ୍କର ରାମ ଜନ୍ମଭୂମି ସ୍ଥାନରେ ଆପଣଙ୍କର ଗୋଟେ ଭବ୍ୟ ରାମ ମନ୍ଦିର ନିର୍ମାଣ କରିବା ପାଇଁ ଯାହା ମୋତେ ବଳିଦାନ ଦରକାର ତ୍ୟାଗ ଦରକାର ମୁଁ ତାହାକୁ କରିବି ଏବଂ ସେ ତାଙ୍କୁ ମୋତେ ପଦ ହରାଇବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ପୁଣି ସଂଘର୍ଷ କରିକି ପରବର୍ତ୍ତୀ ଅବସ୍ଥାରେ ସେ ମୁଖ୍ୟମନ୍ତ୍ରୀ ହେଇଥିଲେ କିନ୍ତୁ ତାପରେ ବି ଆପଣ ଦେଖନ୍ତୁ ମାନେ ତାଙ୍କର ଯୋଉ ମୂଳ ଆଇଡିଓଲୋଜି ଥିଲା ସାଧାରଣ ଜନତାଙ୍କର ସେବା କରିବା ସାଧାରଣ ଜନତାଙ୍କ ସହିତ ଯୋଡ଼ି ହେଇ ରହିବା ତାଙ୍କ ସ୍ୱାର୍ଥକୁ ସୁରକ୍ଷା ଦେବା ସେ ନେଇକରି ଯେତେବେଳେ ସେ କୌଣସି ଜାଗାରେ ତାଙ୍କ ଦଳର ନେତାମାନଙ୍କ ସହିତ କିଛି ଡିଫରେନ୍ସେସ୍ ଅଫ୍ ଓପିନିଅନ୍ ହେଇଛି ବା ମତଭେଦ ହେଇଛି ସେଠୁ ସେ ପଦତ୍ୟାଗ କରିଛନ୍ତି ଏବଂ ଅନ୍ୟାନ୍ୟ ଛୋଟ ଦଳ ତିଆରି କରିବାକୁ ଚେଷ୍ଟା କରିଛନ୍ତି କିନ୍ତୁ ସଫଳ ହେଇନଥିଲେ କିନ୍ତୁ ତାଙ୍କର ଭୂମିକା ନିହାତି ଭାବରେ ଦଳ ଏବଂ ପୁରା ଦେଶ ମନେ ରଖିବ ତେବେ କଲ୍ୟାଣ ସିଂଙ୍କର ଯେଉଁ ଗୋଟେ ପୁରୁଣା ବାଇଟ୍ ଆମ ସହିତ ବର୍ତ୍ତମାନ ରହିଛି ପ୍ରଥମେ ଆସନ୍ତୁ ତା ଉପରେ ନଜର ପକାଇବା ତାପରେ ଆଗକୁ ଖବର ଜାରି ରହିବ किसी कोर्ट में केस चल रहा है तो मेरे खिलाफ चलाओ किसी कमीशन ऑफ इंक्वायरी के अंदर तो इंक्वायरी होनी है तो मेरे खिलाफ चलाओ और इसके लिए अगर कहीं कोई दंडी देना हो तो किसी को न देकर मुझे तो अधिकारियों ने तो आदेशों का प्रपालन किया है और मैं इस बात के एक एक बिंदु का स्पष्टीकरण देने के लिए तैयार हूं मैंने अथवा मेरे साथियों ने मेरे सहयोगियों ने या मेरी सरकार ने कहीं किसी प्रकार से कंटेम्प्ट ऑफ कोर्ट नहीं किया नहीं हुआ है क्या मैं गोली चला देता एनआईसी की मीटिंग में मैं स्पष्ट किया था कि गोली नहीं चलाऊंगा गोली नहीं चलाऊंगा गोली नहीं चलाऊंगा दिसंबर को लगभग एक बजे जब केंद्र सरकार के गृहमंत्री श्री एसी चौहान साहब का मेरे पास फोन गया और कहा कि हमारे पास ये सूचना है कि कार सेवक गुम्बद पर चढ़ गए आपके पास क्या सूचना है तो मैंने कहा कि मेरे पास थोड़ा सा एक कदम आगे की है कार से वो गुम्बद पर चढ़ गए और कार सेवकों ने गुम्बद को तोड़ना भी शुरू कर दिया लेकिन चंदाल साहब इस बात को रिकॉर्ड कर लेना कि मैं गोली नहीं चलाऊंगा गोली नहीं चलाऊंगा गोली नहीं चलाऊंगा